करी जे ए वृद्ध राजाटीर संपूर्ण परिवारटी को छिन्न विच्छिन्न करदे मते जानी शुणी गोटे षड़यंत्र तो करने को पड़ो। गोटे मात्र उपाय अच्छे से दुई जन को डाकी प्रेम निवेदन करी मना तो निश्चय करी तापरे मो चक्रांत लीलाटा को आरंभ करी हाँ ताहा ही करी से ही करी। अरे श्वेता बसंता श्वेता बसंता भोकर जीवन होछि तरस्त किछि खाइबा को दियो मां किछि खाइबा को दियो भोका होछि त हां मां मुपरा तुम दुई जन को पाई सुस्वादु भोजन रंधन करी अछि सते की मां देखुछु भाई मां मोरा भारी सुंदर मथुरा रे देवकी तू गोपपुरे दशरथ मथुरा रे देवकी तू गोपपुरे दशरथ संपर्क गज गरा हमें पुआ तुमा हमारा संपर्क गज गरा हमें पुआ तुमा हमारा। माँ आज शुभ अमृत बेले तुम्हें दुई जन को किछि मागिबा पाई किछि मागिबो हाँ माँ तुम्हें जहाँ मागिबो आमे ता निश्चय देबु एथिरे कोनसी संदेह नाही माँ
କୌଣସି ସନ୍ଦେହ ନାହିଁ। ସେମିତି ହଁ କହିଦେଲେ ଚଳିବ ନାହିଁ। ମୁଁ ଯାହା ମାଗିବି ତାହା ତୁମେ ଦବ। କିନ୍ତୁ କିନ୍ତୁ ପୁଣି କଣ ମା? ତା ପୂର୍ବରୁ ତୁମ ଦୁଇ ଜଣଙ୍କୁ ମୋର ମୁଣ୍ଡ ଛୁଇଁ ଶପଥ କରିବାକୁ ପଡ଼ିବ। ଭାଇ ନିଶ୍ଚୟ କରିବ ଭାଇ ମୁଣ୍ଡ ଛୁଇଁ ଶପଥ ମାଙ୍କ। ହଁ ଭାଇ। ମା ତମ ମଥା ଛୁଇଁ କରୁଛୁ ଶପଥ। ତୁମେ ଯାହା ମାଗିବ ଆମେ ତାହା ନିଶ୍ଚୟ ଦେବୁ। ଶ୍ଵେତ ବସନ୍ତ, ମୋର ମୁଣ୍ଡ ଛୁଇଁ କରିଅଛ ଶପଥ। ମୁଁ ଯାହା ମାଗିବି ତାହା ତୁମେ ଦେବାକୁ ବାଧ୍ୟ। ନିଶ୍ଚୟ ମା ନିଶ୍ଚୟ। ତାହେଲେ କୁହ ଶୁଣ ମା। ଶ୍ଵେତ ବସନ୍ତ, କୁହ। ମୁଁ ଚାହେଁ କୁହ ମା କୁହ। ମୁଁ ଚାହେଁ ତୁମ ଦୁଇ ଜଣଙ୍କର ପ୍ରୀତି ଦାନ। हे ଆପଣ କଣ କହୁଛନ୍ତି ମା? ସୂର୍ଯ୍ୟ କଣ କେବେ ପଶ୍ଚିମ ଦିଗରେ ଉଦୟ ହୋଇପାରିବେ? କେବେ ଉଷୁନା ଧାନ କଣ ଗଜା ହୋଇପାରିବ ମା? ଆଜ କହୁଛନ୍ତି ସେ କଣ ସମ୍ଭବ କି ମା? ମା ତୁମେ 10 ମାସ 10 ଦିନ ଗର୍ଭରେ ଥାଇ ଜନ୍ମ ଦେଇଥିଲେ ମଧ୍ୟ ତୁମେ ହଉଛ ଆମ ଜନନୀ। ଆମେ ତୁମର ପୁଅ। ଯୁଗ ଯୁଗ ଧରି ମା ଓ ପୁଅ ଭିତରେ କେବେ ଏମିତି ହୋଇଛି? ଲୋକେ ଜାଣିଲେ କଣ କହିବେ ମା? କଣ କହିବେ? ଲୋକେ ଜାଣିଲେ କିଛି କହିବେ ନାହିଁ। ତୁମେ ହେଉଛ ମୋର ସମବୟସ୍କ। ତୁମର ବୃଦ୍ଧ ପିତା ଛଳନା କରି ଯୌବନର ପଟ୍ଟଚିତ୍ର ଦେଖାଇ ମୋ ସହିତ ବିବାହ କରିଛନ୍ତି। ତୁମ ଦୁଇ ଜଣଙ୍କୁ ଦେଖିଲା ପରଠୁ ମୋ ମନରେ ଏକ ନୂତନ ଆଶା ଜାଗ୍ରତ ହେଉଥିଲା। ମୋତେ ମନା କରନି, ମୋ କଥାରେ ରାଜି ହୋଇଯାଅ। ମୋ କଥାରେ ରାଜି ହୋଇଯାଅ। ମା ତୋ ପଛକୁ ସତ୍ୟଭଗ୍ନ। ଆମେ ତୁମକୁ ପ୍ରୀତି ଦାନ ଦେଇପାରିବୁନି ମା। ଆମକୁ କ୍ଷମା ଦିଅ ମା। ଆମକୁ କ୍ଷମା ଦିଅ, କ୍ଷମା ଦିଅ। କଣ କହିଲ? ରାଜପୁତ୍ର ହୋଇ ମୋର ମୁଣ୍ଡ ଛୁଇଁ କରିଅଛ ଶପଥ, ଆଉ ଅସତ୍ୟକୁ ଯିବ? ଆରେ ନିର୍ବୋଧ ବାଲକେ, ଅଧମ ଅଜ୍ଞାନ। ରାଜପୁତ୍ର ହୋଇ ହେଉଅଛ ସତ୍ୟ ଭଗ୍ନ। ଧର୍ମତିହୀନରେ ଦଶ ଭାଷ ଦିଅ ପିରାନରେ। ସମଲା ତୃଷା ପାଇଁ ଚନ୍ଦ୍ରର କାରଣେ ଯଦି ମୋର ଆଶା ଭାଙ୍ଗ ମରିବ ଜୀବନେ। ଆଜି ନାହିଁ ରକ୍ଷାରେ, ଆଜି ନାହିଁ ରକ୍ଷାରେ। ଦଶ ଭାଷ ଦିଅ ପ୍ରେମ ଭିକ୍ଷାରେ। ଶ୍ଵେତ ବସନ୍ତ, ମୋ ମନର ଆଶାକାଂକ୍ଷାକୁ ଭଗ୍ନ କରି
ଯଦି ନ ଦେବ ପ୍ରୀତିଦାନ ତାହେଲେ ମାତୃ ଅଭିଶାପେ ମରିବ ନିଶ୍ଚୟ। ମା हम कौन बोले बा हमको अभिशाप दौच हमको शेष तरक पाई क्षमा कर दिया माँ क्षमा कर दिया क्षमा कर दिया। ମତେ ମନା କରିଛ ନା? ଏ କଳାବତୀକୁ ମନା କରିଛ ମାନେ ତୁମେ ଦୁଇ ଜଣ ମରଣକୁ ନିମନ୍ତ୍ରଣ କରିଛ। ମତେ ମନା କରିବାର ପରିଣାମ ତୁମେ ଦୁଇ ଜଣ ସ୍ୱଚକ୍ଷୁରେ ଦେଖିବ। ଏ କଳାବତୀ ତା ବୁଦ୍ଧି ବଳରେ କଣ କରିପାରେ। ରହରେ ପୁଅ, ଏଥର ଏମିତି ଷଡ଼ଯନ୍ତ୍ର କରିବୁ ଯେ ଏ କଳାବତୀର ନାମ ନଉଥିବ ଆଉ ଗୁଣ ଗାଉଥିବ। ହଁ, ମୁଁ ବସ୍ତ୍ର ବିବଚ୍ଛନ ହୋଇ କେଶ ମୁକୁଳିତ କରି ଏମିତି ଦେଖେଇବି ଯେ ରାଜାଙ୍କୁ ସବୁ ସତ ଲାଗିବ। ମା କଣ କରିଛ ମା କଣ କରି ମହାରାଜ ରକ୍ଷା କରନ୍ତୁ, ମହାରାଜ ରକ୍ଷା କରନ୍ତୁ। श्वेत अरे कौन है अरे कौन है बसंत समस्त निरुत्तर केही मो प्रश्नर उत्तर दे पारुना सत कह कलावती कौन है महाराज अरे कुह कौन है कुह ମୁଁ କି କଥା କହିବି ମହାରାଜ? ଆପଣଙ୍କ ବେଲି ପୁତ୍ର ମୋ ଯୌବନରେ ଆକର୍ଷିତ ହୋଇ ମତେ ପ୍ରୀତି ଦାନ ମାଗିଲା ମହାରାଜ। ମୁଁ ମନା କରିବାରୁ ମତେ ବଳପୂର୍ବକ ବଳାତ୍କାର କରୁଥିଲେ ମହାରାଜ। कौन कहल मो श्वेत बसंत तुमको प्रीतिदान मागुଥିଲି न मु विश्वास कर पारुनी कलावती मु विश्वास कर पारुनी। महाराज ଆପଣ ତ ସ୍ୱଚକ୍ଷୁରେ ସବୁ ଦେଖି ସାରିଛନ୍ତି। ମୁଁ ଆଉ ଅଧିକ କଣ କହିବି? ତାମାନେ ତମେ ଯାହା କହୁଛ ସବୁ ସତ ମହାରାଜ, ସବୁ ସତ। ଲୋକଙ୍କର ମୁଖ୍ୟ ପୁତ୍ର ମନ୍ତ୍ରୀ ଗୃହରୁ ଆଣିଥିଲି ତମ ମାନଙ୍କୁ ମାର ସ୍ନେହ ମମତା ପାଇବ ବୋଲି ତା ପରିବର୍ତ୍ତେ ନିଜ ମାକୁ ତମେ ଅସମ୍ମାନ କର। ନିଜ ମାକୁ ପ୍ରୀତିଦାନ ମାଗୁଥିଲ। ତମକୁ ପୁଅ ଦେଖିବା ପାଇଁ ମତେ ଘୃଣା ଲାଗୁଛି, ଘୃଣା। अरे 10 मास 10 दिन गर्भरे धारण कर जन्म न करेबी से होछि मो स्त्री तमरी मां सदृश से सरी एते तलक खसी गलछि निज मां ऊपर को अत्याचार करबा को जाउथिले। भूल करिछ तमे माने तो भूल करिछ
ତାର କୌଣସି କ୍ଷମା ନାହିଁ। ଯୋଉ ପାପ କରିଛ ତାର କୌଣସି ପ୍ରାୟଶ୍ଚିତ ନାହିଁ। ତମମାନଙ୍କ ପାଇଁ କେବଳ ଗୋଟାଏ ଦଣ୍ଡ, ସେଇ ଦଣ୍ଡ ହେଲା ମୃତ୍ୟୁ ଦଣ୍ଡ। ପିତା ଆମକୁ କ୍ଷମା ଦିଅନ୍ତୁ, ପିତା ଆମକୁ କ୍ଷମା ଦିଅନ୍ତୁ, କ୍ଷମା କର ପିତା ଶରଣେ ଶରଣ ହୀନ ଭାରେ ନିବେଦନ। କ୍ଷମା କର ପିତା ଶରଣେ ଶରଣ ହୀନ ଭାରେ ନିବେଦନ। ମନ୍ଦ କର୍ମେ ପାରି মন্দ কর্মে পারি পশিল আবে শরণ, পশিল আবে শরণ। ଆଖିରେ ଷଡ଼ଯନ୍ତ୍ରର କୋଲାପଟି ବାନ୍ଧି ଅନ୍ଧ ହୋଇଯାଅ ନା ପିତା। ଧର୍ମ ଅଧର୍ମର ବିଚାର କର, ନ୍ୟାୟ ଅନ୍ୟାୟର ସଭା କର, ପାପ ପୁଣ୍ୟର ହିସାବ କର ପିତା, ହିସାବ କର। ସବୁ ମୁଁ ଜାଣି ସାରିଛି। ପାପ କୋଉଟା, ଅପୁଣ୍ୟ କୋଉଟା, ଧର୍ମ କୋଉଟା ଓ ଅଧର୍ମ କୋଉଟା ମୁଁ ଜାଣି ସାରିଛି। ନିଜ ମାଆକୁ ପ୍ରୀତିଦାନ ମାଗୁଥିଲ, ସେଇଟା କଣ ପୁତ୍ର ମାନଙ୍କର ଧର୍ମ? ନିଜ ମାଆକୁ ଅତ୍ୟାଚାର କରିବାକୁ ଯାଉଥିଲ, ସେଇଟା କଣ ପାପ ନୁହଁ? ମହାମନ୍ତ୍ରୀ ଗୁଣାକାର, ମହାମନ୍ତ୍ରୀ ଗୁଣାକାର।
ମୋ ସହିତ ବସନ୍ତଙ୍କର ଏପରି ଅବସ୍ଥା ଆପଣ ରାଗିଛନ୍ତି କି ମହାରାଜ? ରାଗିବିନି? ସେମାନଙ୍କୁ କଣ ଫୁଲ ତୋଳା ଦେଇ କଣ ପୂଜା କରିବି? ପୂଜା କି ଭୁଲ କରିଛନ୍ତି ମୋ ସହିତ ବସନ୍ତ? ଏଇ ଭୁଲ କରିଛନ୍ତି ଶୁଣିବ? ମହାରାଜ ସହିତ ବସନ୍ତ ନିଜ ମାକୁ ପ୍ରୀତିଦାନ ମାଗୁଥିଲେ। ପ୍ରୀତିଦାନ ନା ମହାରାଜ, ବାଲ୍ୟକାଳରୁ ଲାଲନ ପାଲନ କରିଛି, ଉତ୍ତମ ସଂସ୍କାର ଦେଇ ବଡ଼ କରିଛି। ମୋ ସହିତ ବସନ୍ତ କେବେ ବି ଏପରି ଭୁଲ କାମ କରିବେନି ମହାରାଜ, କେବେ ବି ଭୁଲ କାମ କରିବେନି। ମୋ ମତରେ ମହାରାଜ। କଣ କଣ ତୁମ ମତରେ? ତାମାନେ ମୁଁ କଣ ମିଛ କହୁଛି? ମୁଁ କଣ ଅସତୀ? ମୁଁ କଣ ଦୋଚାରୁଣୀ? ମହାରାଜ ଶୁଣିଛନ୍ତି ନା ମହାରାଜ, ଆପଣଙ୍କ ସମ୍ମୁଖରେ ମୋ ସହିତ କିଭଳି ବ୍ୟବହାର ଦେଇ କଥାବାର୍ତ୍ତା କରୁଛନ୍ତି ଏ ମନ୍ତ୍ରୀ ମହାଶୟ? ଆପଣ ଶୁଣୁଛନ୍ତି ନା? ମୁଁ କହିବାର ତା ମାନେ ଏଇଆ ନୁହଁ ରେଡ଼ିବା। ମୁଁ କହୁଥିଲି କାଲି ଆପଣ ଭୁଲ କହୁଛନ୍ତି ନା ଠିକ କହୁଛନ୍ତି। ମୁଁ କହୁନି ଯେ ଏଣିକି ବିଲରୁ ଲାଲନ ପାଲନ କରିଛି ମୋ ସହିତ ବସନ୍ତକୁ। ହମାରା ଆଖି ଯାହା ଦେଖେ ତାମାନେ ସବୁ ସତ ନୁହଁ ମହାରାଜ, ସବୁ ସତ ନୁହଁ। ତାପରେ ଆଖି ଯାହା ଦେଖେ କେବେ କେବେ ମିଛ ଦେଖିଥାଏ। ତମେ କହୁଛ ଆମର କିଛି ଭୁଲ ନାହିଁ? ହଁ, ତମର କୌଣସି ଭୁଲ ନାହିଁ। ଭୁଲଟା ହେଉଛି ଭୁଲ। ଭୁଲ ଯଦି ଜନ୍ମ ସମୟରେ ତମ ହସ୍ତରେ ଏ ଦୁଇ ଜଣକୁ ସମର୍ପଣ ନ କରି ଏ ଦୁଇ ଜଣଙ୍କର ତଣ୍ଟି ଚିପି ମାରି ଦେଇଥାନ୍ତେ ଭଲ ହେଇଥାନ୍ତା। ଆଜି ଏମିତି ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। ମୁଁ ତମକୁ ଆଦେଶ ଦଉଛି, ଏ ଦୁଇ ଜଣଙ୍କୁ ଜଙ୍ଗଲ ମଧ୍ୟକୁ ନେଇଯାଅ। ଦୁଇ ଜଣଙ୍କର ଶିର ଛେଦନ କରି ରକ୍ତ ଆଣି ଦେଇଦବ କଳାବତୀ ହସ୍ତେ। ରକ୍ତ ଆଣି ଦେଇଦବ କଳାବତୀ ହସ୍ତେ। ଏଇଟା ହେଉଛି ମୋ ଚୂଡ଼ାନ୍ତ ନିଷ୍ପତ୍ତି। ଚୂଡ଼ାନ୍ତ ନିଷ୍ପତ୍ତି। কি ভুল କରିଛନ୍ତି ମୋ ସହିତ ବସନ୍ତ? କି ଭୁଲ କରିଛନ୍ତି ମୋ ସହିତ ବସନ୍ତ? ମୁଁ ସଂସ୍କାରରେ ଉତ୍ତମ ସଂସ୍କାର ଦେଇ ବଡ଼ କରିଛି। ମୁଁ କି ଭୁଲ କରିଥିଲି? ତୁମେ ସେଇ ମହାମନ୍ତ୍ରୀ ନା, ଯେ ବୃଦ୍ଧ ରାଜାର ଯୌବନ ସମୟର ପଟ୍ଟଚିତ୍ର ନେଇ ମୋ ପାଖକୁ ଆସିଥିଲା? ହରାଡେବା ମୁଁ ସେଇ ମହାମନ୍ତ୍ରୀ।
ମୁଁ ଭୁଲି ଯାଇଥିଲି ଯେ କାହାର ଜୀବନ ଯୌବନ ସହିତ ଖେଳ ଖେଳୁଛି। ହେଲେ ରାଣୀମା ଆପଣଙ୍କ ଦୋଷୀ ଆପଣ ମୋତେ ଶାସ୍ତି ଦିଅନ୍ତୁ ରାଣୀମା, ମୋତେ ଶାସ୍ତି ଦିଅନ୍ତୁ। ମୁଁ ସେଇତ ବସତକୁ କାଟିବି। ଛୋଟ ବେଳରୁ ଏ ଦୁଇ ଜଣଙ୍କୁ ନିଜ ପୁତ୍ର ପରି ଲାଲନ ପାଳନ କରିଛ ନା? ସେଟା ମୋର ଭୁଲ ଥିଲା। ତୁମର ବହୁତ ବଡ ଭୁଲ ଥିଲା। ତୁମେ ଜାଣି ଶୁଣି ମୋ ଜୀବନଟାକୁ ନଷ୍ଟ କରିଦେଇଛ। ତୁମେ ଜାଣି ଶୁଣି ଜଣେ ବୃଦ୍ଧ ରାଜା ସହିତ ମୋର ବିବାହ କରାଇ ଦେଇଛ। ବର୍ତ୍ତମାନ ଏ ଦୁଇ ଜଣଙ୍କୁ ସ୍ୱହସ୍ତରେ ହତ୍ୟା କରିବ। କେମିତି ହବ? ଭଲ ହବ ନା? କୋଉ ପିତା କେବେ ତା ପୁତ୍ରର ହତ୍ୟା କରିଛି? ନାରାୟଣ ମୁଁ ଆପଣଙ୍କ କଥା ମାନି ପାରିବି କି? ତୁମେ ହତ୍ୟା କରିବ। ନାରାୟଣ ତୁମେ ହତ୍ୟା କରିବା ପାଇଁ ବାଧ୍ୟ। ଭୁଲି ଯାଅନି ଯେ ତୁମେ ଜଣେ ଛାର ସେବକ, ଆଉ ସେବକର କାମ ହଉଛି ମାଲିକର କଥା ମାନିବା। ମହାରାଜାଙ୍କ ଆଦେଶ କଣ ତୁମର କର୍ଣ୍ଣପାତ ହେଲାନି? ହେଇଛି ରାଣୀମା, ବହୁତ ଭଲ ଭାବରେ ହେଇଛି। ଏ ବାବା ସହିତ ବସତ ମୁଁ ଆଜି ମୁଁ ହାରି ଯାଇଛି ରେ, ସମୟ ଆଗରେ ହାରି ଯାଇଛି। ସମୟ ଆଗରେ ହାରି ଯାଇଛି। ତଥାପି ରାଣୀମାଙ୍କୁ ଶେଷ ଥର ପାଇଁ ଗୋଟିଏ କଥା ପଚାରିବି। ଏ ରାଣୀମା, ଗୋଟେ ଅନୁରୋଧ କରୁଛି ରାଣୀମା, ଆପଣଙ୍କ ପିତା ବୟସ୍କର ହେବି, ଆପଣଙ୍କ ପିତା ପରି ହେବି। ତଥାପି ରାଣୀମା, ତଥାପି ଆପଣଙ୍କ ପାଦ ତଳେ ନେଉନାଉଛି ରାଣୀମା। ମୁଁ ସହିତ ମୋ ସନ୍ତକୁ କ୍ଷମା କରିଦିଅ। ନେଇଯାଅ ମୋ ଆଖି ସାମ୍ନାରୁ ଏ ଦୁଇ ଜଣଙ୍କୁ ହତ୍ୟା କରି ନେଇ ଆସ ଏ ଦୁଇ ଜଣଙ୍କର ରକ୍ତ।
ଭଲ ହେଲା ଛଳନା ବଦଳରେ ଛଳନା ଯୋଉ ଛଳନା କରି ଯୌବନର ପଟ୍ଟଚିତ୍ର ଦେଖେଇ ଏ ବୃଦ୍ଧ ରାଜା ମୋ ସହିତ ବିବାହ କରିଥିଲା ଆଜି ଠିକ୍ ସେଇ ଛଳନା ବଳରେ ତା ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଲି କଲାବତୀ ନୁହେଁ ମୁଁ କାଲବତୀ